ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ବାକି ଭଉଣୀ ବା ଭାଇମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ବି ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ରେସିପି ମୁଁ ସେୟାର କରିବାକୁ ଯାଉଛି। ଯଦି ଆପଣଙ୍କ ଘରେ କିମ୍ବା ରିଲେଟିଭରେ ହଉ କିମ୍ବା ପାଶ ପଡ଼ିଶାରେ କେହି ବି ଛୁଆ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଗୋଟେ ରେସିପି। ସେଥିପାଇଁ ଏଠି ମୁଁ ନେଇ ନେଇଛି ଦଲିଆ। ଦଲିଆ ମାନେ ଗହମ। ଯଦି ଆପଣଙ୍କୁ ଗୋଟା ମିଳୁଥିବ, ତଥାପି ଆପଣ ନେଇପାରିବେ, କିନ୍ତୁ ମୁଁ ତ ବାହାରେ ରହୁଛି, ମୋତେ କେଉଁଠୁ ଗହମ ମିଳିବ? ମୁଁ ଦଲିଆ ହିଁ ୟୁଜ୍ କରିଛି। ଦଲିଆ ବହୁତ ଭଲ ଦେହ ପାଇଁ, ଏଇଟା ଜାଣିଥିବେ ଭଲ କି। ତାକୁ ଟିକେ ଆମେ ଫ୍ରାଏ କରିଦେବା କଡ଼େଇରେ, ଯେମିତି ଏମିତି ଭାଜିଦେବା ଯେତେବେଳେ ଯେମିତିକି ସେ ପାଉଡ଼ର ହେଇପାରିବ, ସେତିକି ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ତାକୁ ଥଣ୍ଡା କରିଦେବା ପ୍ରଥମେ। ଆଉ ମୁଁ ଚଲଣାରେ ଆଗେ ଟିକେ ଚଲେଇ ଦେଇଛି, ତାହେଲେ ଧୂଳି ମାଟି ଥିଲେ ବାହାରିଯିବ। ତାକୁ ମୁଁ ଗ୍ରାଇଣ୍ଡ କରିଦେଇକି ପାଉଡ଼ର କରିକି ସାଇଡ଼ରେ ରଖିଦେବା। ତାପରେ ଆମେ ନେବା ନେକ୍ସଟ ଜିନିଷ। ଆପଣମାନେ ଓଡ଼ିଶାର ଯେହେତୁ, ଆପଣମାନଙ୍କୁ ଜଣାଥିବ, ଅଙ୍ଗନବାଡ଼ିରେ ଟିକେ ଟିକେ କିଛି ନା କିଛି ଏଇ ପ୍ରକାରର କିଛି କିଛି ଜିନିଷ ମିଳେ। ମୁଁ ଶୁଣିଛି, ମୁଁ କେବେ ମାନେ ଖୁଆଇନି କି ଜାଣିନି ଆକ୍ଚୁଆଲି କ'ଣ କ'ଣ ମିଳେ। ଯେହେତୁ ଆମେ ବାହାରେ ରହୁଛୁ, ତ ଏତେ ଡିଟେଲ୍ସରେ ମୁଁ ଜାଣିନି ସେ ରେସିପି। ତ ମୁଁ ମୋ ପୁଅକୁ ଏଇ ଟାଇପ୍ର 2 ବର୍ଷରୁ କରିକି ଦେଉଛି। ଆଜି ପର୍ଯ୍ୟନ୍ତ ବି ତାକୁ ଟିଫିନରେ ସ୍କୁଲ ଯିବା ପୂର୍ବରୁ ଏଇଟା କରିକି ଦେଉଛି। ବହୁତ ଇଜି ହେଇଯାଏ ଲାଇଫ୍ ଯେତେବେଳେ ମିକ୍ସ କରିକି ଦେବା ପାଇଁ, ପ୍ଲସ୍ ସିଏ ବି ଭଲସେ ଖାଇଦେବ। ମୁଁ ଏଠି ରାଗି ଅଥବା ମାଣ୍ଡିଆକୁ ଭାଜି ଦେଇଛି ଚୁନା। ମୋ ପାଖରେ ମାଣ୍ଡିଆର ଚୁନା ଥିଲା, ତ ମୁଁ ସେଇଟାକୁ ଫ୍ରାଏ କରିଦେଇଛି ଟିକେ। ତାପରେ ମୁଁ ନେଇଛି ଏଠି ଓଟ୍ସ। ଓଟ୍ସକୁ ବି ଭଲସେ ଟିକେ ଫ୍ରାଏ କରିଦେବା, ଯେମିତି ସେ ଗୁଣ୍ଡ ହେଇଯାଇପାରିବ। ଓଟ୍ସକୁ ମୁଁ ଫ୍ରାଏ କଲା ପରେ ତାକୁ ପୁଣି ଗୁଣ୍ଡ କରିଦେଇଛି। ଯଦି ଆପଣଙ୍କ ପାଖରେ ମାଣ୍ଡିଆ ଗୋଟା ଥିବ, ତାହେଲେ ବି ବଢ଼ିଆ। ତାକୁ ଟିକେ ଚଲଣାରେ ଚଲେଇ ଦେଲା ପରେ ଭାଜିକି ପୁଣି ଗ୍ରାଇଣ୍ଡ କରିଦେବେ। ମୁଁ ଏଠି ଓଟ୍ସକୁ ବି ଗ୍ରାଇଣ୍ଡ କରିଦେଲି। ଆକୁ ଆମେ ଗ୍ରାଇଣ୍ଡ ଯେଉଁ କରୁଛେ, ଧୀରେ ଧୀରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା ଗୋଟେ ପେପରରେ, କିମ୍ବା ଆପଣଙ୍କ ପାଖରେ ଯଦି ଭଲ କପଡ଼ା ଥିବ, ତାପରେ ଖେଳେଇ ଦେବେ ଫ୍ୟାନ୍ ତଳେ, ନହେଲେ ନର୍ମାଲରେ ବି ରଖିଲେ ହେଇଯିବ। ତାପରେ ମୁଁ ଏଠି ନେଇଛି ଚୁଡ଼ା। ଚୁଡ଼ାକୁ ଆମକୁ ବହୁତ ଭାଜିବାକୁ ଦରକାର ନାହିଁ, କିନ୍ତୁ ମୋ ମମି କୁହନ୍ତି କି ଚୁଡ଼ା ଯେହେତୁ କଞ୍ଚା ଚୁଡ଼ା ହେଲେ ନା ପିଲାଙ୍କର ପେଟ ଟିକେ ଖରାପ ହୁଏ, ତ ଯେମିତିକି ଟିକେ ତାକୁ ଉଷୁମେଇ ଦେଲେ ସେଇଟା ଭଲ ହୁଏ। ତ ମୁଁ ଚୁଡ଼ାକୁ ଟିକେ ହାଲକା କରିକି ଭାଜି ଦେଇଛି। ଲାଷ୍ଟକୁ ଚୁଡ଼ା ବି ଭାଜିଦେଲେ ସେଇ କଡ଼େଇରେ ସେ ଟିକେ ଟିକେ ବି ହେଇଯାଇପାରେ। ମୁଁ କିନ୍ତୁ ହାଲକା ଭାଜିକି କାଢ଼ିଦେଲି ଥଣ୍ଡା ହେବା ପାଇଁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଏଇଟା ରିକ୍ୱେଷ୍ଟ କଲି। ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆପଣ ଓଡ଼ିଶାର କେଉଁଠୁ ଦେଖୁଛନ୍ତି, ଜଣେଇବେ, ମୋତେ ବହୁତ ଖୁସି ଲାଗିବ। କାରଣ ଘରକୁ ବେଳେବେଳେ ହିଁ ଯାଇ ହୁଏ। ଯେତେବେଳେ କେଉଁଠୁ ବି କନେକ୍ଟ ହେଇକି ରହିଲେ ବହୁତ ଖୁସି ଲାଗେ କି ହଁ, ଓଡ଼ିଶା ଲୋକଙ୍କ ସାଥିରେ ମୁଁ କନେକ୍ଟେଡ଼ ହେଇକି ଅଛି। ତ ତାପରେ ମୁଁ ଏଠି 250 ପାଖାପାଖି ଫକ୍ସନଟ୍ ଭାଜି ଦେଇଛି। ମୁଁ ଏଥିରୁ କିଛି ରଖିଦେଇଥିଲି ଅଲଗା କରିକି, ତାକି ମୁଁ ନର୍ମାଲି ତାକୁ ବଟରରେ ଭାଜିକି ରୋଷ୍ଟ ରୋଷ୍ଟ କରିକି ଆମେ ବି ଖାଇପାରିବୁ, ପିଲାକୁ ଟିଫିନରେ ବି ଦେଇପାରିବୁ। ମୁଁ ଏଠି ଚୁଡ଼ା ନେଇଛି 6 କପ୍, ରାଗି ନେଇଛି 2 କପ୍, ଆଉ ଓଟ୍ସ ନେଇଛି 3 କପ୍, ପ୍ଲସ୍ ଯେଉଁ ନେଇଛି ମୁଁ ଗହମର ଗୁଣ୍ଡ ଅଥବା ଦଲିଆ, ସେଟା ନେଇଛି ମୁଁ 2 କପ୍। ତାପରେ ଫକ୍ସନଟ୍ ମୁଁ 250 ନେଇଛି। ତା ଦେହରୁ ମୁଁ 50 କି 60 ଗ୍ରାମ କାଢ଼ି ଦେଇଥିଲି, ମାନେ 200 ଧରିକି ଚାଲନ୍ତୁ, 200। କାରଣ ଫକ୍ସନଟ୍ ଟିକେ ଦେବେ। ଫକ୍ସନଟ୍ ବହୁତ ହି ବହୁତ ବେନିଫିଟ୍। ଖାଲି ଯଦି ଆପଣଙ୍କର ଛୁଆ ବହୁତ ଛୋଟ ଅଛି, 2 ବର୍ଷ କିମ୍ବା ଏମିତି, ଖାଲି ଫକ୍ସନଟ୍କୁ ହିଁ ଆପଣ କ୍ଷୀରରେ ମିଶାଇକି ଦେଇପାରିବେ। ତାପରେ ମୁଁ କ'ଣ କଲି, ସେଇ ସବୁ ଭାଜିକି ରଖିଦେବା ଅଲଗା ଜାଗାରେ। ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ନେବେ, କିନ୍ତୁ ମୁଁ ନେଇଛି ଅଖରୋଟ ଆଉ ସନଫ୍ଲାୱାରର ସିଡ଼୍ସ, କାଜୁ ଆଉ ଆଲମଣ୍ଡ। ଯେହେତୁ କହୁଛନ୍ତି କି ଆକୁ ଭିଜେଇକି ଖାଇବା ଦରକାର, ତ ମୁଁ ଯେତେବେଳେ ମୋ ପୁଅକୁ ଦେଉଛି ଏଇଟାକୁ ଖୁଆଇଲା ବେଳେ, ମୁଁ ଯେହେତୁ ଏଇଟା ରୋଷ୍ଟ କରୁଛି, ମୁଁ ତାକୁ କ'ଣ କରୁଛି, କିଛି କୋଇ ଗୋଟେ 15 ମିନିଟ୍ ଖଣ୍ଡ ଆଗେ ପାଣିରେ ଟିକେ ଭିଜେଇ ଦେଉଛି ଏ ଡ୍ରାଇ ଫ୍ରୁଟ୍ସ ଗୁଡ଼ା। ତାପରେ ଯାଇକି ବାକି ପାଉଡ଼ର ଗୁଡ଼ାକୁ ମୁଁ ମିଶାଉଛି। ଡ୍ରାଇ ଫ୍ରୁଟ୍ସ ବି ଅଲଗା ହେଇଗଲା। ଏବେ ସବୁ ମିଶ୍ରଣକୁ ଭଲ ଭାବରେ ମାନେ ମିକ୍ସ କରିକି ଡବାରେ ରଖିଦେବା। ଯେତେବେଳେ ଆମେ ସର୍ଭ କରିବା ପିଲାମାନଙ୍କୁ କ୍ଷୀରରେ କିମ୍ବା ପାଣିରେ, ମୁଁ ଗୁଡ଼ରେ ଦେଉଛି, ଆପଣ ଚିନିରେ ବି ଦେଇପାରିବେ, ମିଶାଇକି ଦିଅନ୍ତୁ, ବହୁତ ହି ବେନିଫିସିଆଲ୍। କେମିତି ଲାଗିଲା ଭିଡ଼ିଓଟି, ନିହାତି ଜଣେଇବେ। ଡ୍ରାଏ ଫ୍ରୁଟ୍ସକୁ ଅଲଗା ରଖିବେ, କାରଣ ଓ କମ୍ ବି ପରିମାଣରେ କରିବେ। ସରିଗଲେ ଆଉ ଥରେ କରିବେ, ଅଲଗା କଥା, କାରଣ ଡ୍ରାଏ ଫ୍ରୁଟ୍ସ ଜଲ୍ଦି ତେଲିଆ ତେଲିଆ ହୋଇଯାଏ। Thank you, ମିଳିବା ଗୋଟେ ନେକ୍ସଟ ଭିଡ଼ିଓରେ।